जय जगन्नाथ सांग मैंने आपण मैंने केमती अच्छे आशा करछि आपण मैंने भल थे मत भल अच्छी आज जेहेतु सकाଳେ ମୁଁ ଟିକେ ବାଡ଼ିଆଡ଼ୁ ଯାଇଥିଲି ଦେଖିଥିଲି ଗୋଟେ କଦଳୀ ଗଛରେ କଦଳୀ ଭଣ୍ଡାଟା ହେଇଥିଲା ସେଥିପାଇଁ ମୁଁ ଆଜି ତାକୁ ଭଣ୍ଡାଟା ଆଣିଲି କାହିଁକିନା ମୁଁ କହିଲି ଆଜି ରୋଷେଇ କରି ଖାଇବା ସେଥିପାଇଁ ଭଣ୍ଡାର କଦଳୀ ଭଣ୍ଡାର ରୋଷେଇଟା ବହୁତ ଟେଷ୍ଟ ଲାଗେ କିନ୍ତୁ ଆମେ ପ୍ରଥମେ ଭଣ୍ଡାକୁ ପାକୁଡ଼ା ପାକୁଡ଼ା କରି ଖୋଲିଦେବା ତାର ଫୁଲ ବାହାରିବ ସେ ଫୁଲ ଭିତରୁ ଗୋଟେ ଛୋଟ ସାଇଜ୍ର ଏ ପ୍ଲାଷ୍ଟିକ୍ ଗୁଡ଼ା ଦେଖିପାରୁଛନ୍ତି এই ପ୍ଲାଷ୍ଟିକ୍ ଗୁଡ଼ାକୁ ସବୁ କାଢ଼ିଦେବେ ତା ସରୁ ଗୋଟେ ସେ ଫୁଲର କେଶ ଟାଇପ ସେଟାକୁ ବି କାଢ଼ି ପବାଡ଼ି ଦେବେ ଆଉ ମୁଁ ଏଠି ଅଳପ ନେଇଛି କାହିଁକିନା ଯେହେତୁ ଆମେ 3 ଜଣ ଲୋକ ଅଳପ ନେଇଛି ଆପଣ ଯଦି ଫ୍ୟାମିଲି ବହୁତ ଥିବେ ତାହେଲେ ଆଉ ଦୁଇଟା ବି ନେଇପାରିବେ ଭଣ୍ଡା କିନ୍ତୁ ମୁଁ ଏଠି ସବୁ କାଟି କୁଟିକି ଧୋଇ ଦେଇ ପରିଷ୍କାର କରିଦେଲି କିନ୍ତୁ କାଟିବେ ବହୁତ ଛୋଟ ଛୋଟ କରି କାଟିବେ ଆଉ ଛୋଟ ଛୋଟ କରି କାଟିବେ ଛୋଟ ଛୋଟ କରି ଆଳୁଟିଏ ବି କାଟିଦେବେ ଆଉ ମୁଁ ଏଠି ତାକୁ କାଟି କୁଟିକି ପୁରା ସିଝେଇ ଦେବା ଆଗେ ପ୍ରଥମେ ସିଝେଇବା ସେ କଦଳୀ ଭଣ୍ଡାଟାକୁ ଆଗେ ସିଝେଇ ରଖିବା କାହିଁକିନା ତାର କଷା ଅଂଶ ପାଣିଟା ବାହାରିଯିବ ସେ ଟିକେ ସିଝିଗଲା ପରେ ଆମେ ତାକୁ ଛାଙ୍କି ନେବା ମୁଁ ଏଠି ତାକୁ ଛାଙ୍କି ଦେଲି କାହିଁକିନା ମୋର ଟିକେ ବାମ୍ଫ ଦେଇଦେଲି ଭଲ ଭାବରେ ସିଝିଗଲା ତାର ଦେଖିପାରୁଛନ୍ତି କଳା କଳା କଷା ପାଣି ବାହାରି ଯାଉଛି ନା କଷ ସେ ହେଲା ସେଇ କଳା କଷଟା ବାହାରିଗଲା ପରେ ମୁଁ ଏଠି ତେଲ ପକାଇ ଆଳୁ ଟିକେ ଭାଜି ଦେଇଦେଲି এই ভাজি সারা পরে মু মশলা কষাইয়া ফোটন টিকে আড কলি আর ফোটন দিয়ে সারা পরে পিঁয়াজ দেলি প্রথমে তারপরে টমাটোর মশলা বেশি মু আড়ু সাড়ু মশলা পকাইনি আপন মানে যদি বেশি মশলা ভালো খাওয়া পকাউবে কিন্তু আমি গাঁরে যেহেতু আমার সাধারণ লঙ্কা লুণ লঙ্কা গুঁড হলদি গুঁড টমাটোর পিঁয়াজ এইয়াକୁ ସବୁ ପକାଇ ମୁଁ ଦେଖନ୍ତୁ ପୁରା କଷି ଦେଇଛି ମସଲାରୁ ପୁରା ତେଲ ଛାଡ଼ି ଯାଇଛି ପୁରା ମୋର ଅଲରେଡ଼ି ମସଲା ହେଇଗଲାଣି আমি ଯେଉଁଟାକୁ ସିଝେଇ ରଖିଥିଲି ଆଉ ଆଳୁକୁ ଭାଜିକି ରଖିଥିଲି ମୁଁ ଏଥିରେ ଛାଡ଼ି ଦେଉଛି ହେମରେ ଏବେ ଛାଡ଼ି ସାରିଲା ପରେ ମୁଁ ତାକୁ ଆଉ ନଟପଟ କରିକି ପାଣି ଟିକେ ଦେଇଦେବା ଟିକେ ମସଲା ତା ଭିତରେ ଭେଦିଯିବ ଆପଣ ଦେଖିବେ ଖାଇବେ ବହୁତ ଟେଷ୍ଟ ଲାଗିବ ପୁରା ଏମିତି ନରମ ଆଉ ଏତେ ଟେଷ୍ଟି ଆଉ ତା ଆଗରେ ମାଛ ବି ଫିକା ପଡ଼ିବ ହେଲା ଆପଣ କରିକି ଖାଆନ୍ତୁ ଥରେ ଭଲ ଲାଗିଲା କି ନାହିଁ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବେ ରହିଲି ଜୟ ଜଗନ୍ନାଥ ବାଏ।